ମୋ ନାଁ ନରସିଂହ ନାୟକ। ମୁଁ ବର୍ତ୍ତମାନ ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟ ସ୍ୱର ସ୍ଥାପିତ 1939 ମସିହା। ମୁଁ ଏ ସ୍କୁଲରେ ପଢ଼ୁଥିଲି। ମୋର ପୁଅ ଦୁଇଟି ଜଣ ସତ୍ୟବ୍ରତ ମନାମୃତ ଏ ସ୍କୁଲରେ ପଢ଼ୁଥିଲେ। ସାନ ପୁଅ NCC ନେଇଥିଲା, କ୍ୟାପିଟାଲରେ କ୍ୟାମ୍ପ ପଡ଼ିଥିଲା ଯାଇଥିଲା। ବର୍ତ୍ତମାନ ମୁଁ ସ୍କୁଲ ଭିତରୁ ଏଠି ପ୍ରାକ୍ତନ ଛାତ୍ର 1978 ମସିହା ବ୍ୟାଚର ପିଲାମାନେ ପଞ୍ଚସଖା ସ୍ଥାପିତ କରିଛନ୍ତି। ପଣ୍ଡିତ କୃପାଚନ୍ଦ୍ର ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ଉତ୍କଳମଣି ପଣ୍ଡିତ ଗୋପନ ଦାସ। ଏଇଟା ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟ ସ୍ୱର 5Tରେ ଏହା ରୂପାନ୍ତରିତ ହେଇଛି। ପ୍ରଥମେ ଏଇଟା ହେଇଥିଲା। ମୁଁ ବି NCC ନେଇଥିଲି। ମୁଁ ନାଚ, ଗୀତ, ନାକ, ମୁହଁରେ ବଂଶୀ ବାଦନ କରେ। এই তিনটা ব্লকর হেডমাস্টার পঞ্চাবন এটি গোটে দিনিকিয়া ট্রেনিং করা সেইদিন রখাগলা 16 ব্লকর 4টা সবজেক্ট উপরে 64 জন টিচর ট্রেনিং তাଙ୍କର ডিস্ট্রিক্ট বিভিন্ন କାର୍ଯ୍ୟ ସମାଧାନ କରିବା, ସେମାନେ ୱାନ୍ ଡେ ସେମାନଙ୍କର ବିଜନେସ୍ ତାକୁ ସମାପନ କରିବା, ଏସବୁ ସେ ଏକ୍ସଗ୍ରେସିୟସ୍ ଆକ୍ଟିଭିଟି ବା ଡ୍ୟୁଟି ଆମେ ମଧ୍ୟ ସଲ୍ଭ କରିଛୁ। ଆପଣ ଖାଲି ଅବଗତ ହେଇଥାନ୍ତୁ। FLN ଟ୍ରେନିଂ କ୍ୟାମ୍ପ 3 ଦିନ ଧରିକି ହେଇଛି। କୁକ୍ ଟ୍ରେନିଂ 3 ଦିନ ଧରିକି ଏଠି ସ୍କୁଲରେ ହେଇଛି। ସବୁ ମାନେ ଲେବଲ୍ ଆମର ଯେଉଁ କ୍ଲଷ୍ଟର ଲେବଲ୍ ସମସ୍ତେ ଆସିବେ ସେଠି ଟ୍ରେନିଂ ଦିଆଯାଇଛି। ଏହା ବାଦ ସରକାରଙ୍କ ଦ୍ୱାରା ଯେଉଁ ଦିଆଯାଉଛି ଫଲିକ୍ ଏସିଡ୍ ଟେବଲେଟ୍ ତାର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏଇଟା ଷୋଲ ସତ୍ୟାନନ୍ଦ ହାଇସ୍କୁଲର ସାଇନ୍ସ ଲ୍ୟାବୋରେଟୋରୀ। ଏଇଟା 5Tରେ ବୋଧେ ବିକଶିତ ହେଇଛି ନାଇଁ କି? ଆପଣ ନାଁ ଟିକେ କହିଦିଅନ୍ତୁ ଜଲ୍ଦି। ନାଁଟା କୁହନ୍ତୁ ଆପଣଙ୍କର। ହଁ, PT ଅଛନ୍ତି। ଆଚ୍ଛା, ଏଠି ଖେଳ ସାମଗ୍ରୀ ସବୁ ଆଭେଲେବୁଲ୍? ହଁ, ଆଉ ଫୁଟବଲ୍ ଫିଲ୍ଡ ଖେଳ ପଡ଼ିଆ ଅଛି? ଆଚ୍ଛା, ଏଇ ଯେଉଁ ଉଦ୍ୟାନ ଏଇଟା 5Tରେ ବୋଧେ ବିକଶିତ ହେଇଛି? ଆଚ୍ଛା, ଏଇ ଯେଉଁ ଛାତ ଗୁଡ଼ାକ ସବୁ ଓଲ୍ଡ ଛାତ, ଆଜବେଷ୍ଟସ୍ ଘର ସବୁ ଏଗୁଡ଼ାକ ରହିଛି ସେମିତି? ଏଗୁଡ଼ାକରେ କିଛି ହେଇନି? ଆମେ ଏଇ ପୁରୁଣା ଘରେ ପଢ଼ୁଥିଲୁ। ମୋ ନାଁ ନରସିଂହ ନାୟକ, ନାକ ମୁଖ ବଂଶୀବାଦକ। ଦୟାକରି ୟାର ରକ୍ଷଣାବେକ୍ଷଣ କଲେ ଆମେ ନବୀନ ଭାଇଙ୍କୁ ସତ ଧନ୍ୟବାଦ ଦେବୁ। ବିରାଟ ପ୍ରାକ୍ତନ ଅନୁଷ୍ଠାନ, ଏହା ପ୍ରତି ନଜର ଦେଲେ ଆମେ ଚିର ଉପକୃତ ହେବୁ।